ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଙ୍ଗ। ମୁଁ ଲୀନା, ଆମର ଲୀନା ହସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ। ଆଜି ମୁଁ ଗୋଟେ ଆଇଟମ୍ କରିବାକୁ ଯାଉଛି, ମାନେ ଜାଣିଛନ୍ତି କିନ୍ତୁ ଦେଖେଇ ଦେଉଛି କରୁଛି ତ, ଶାଗ ଖରଡ଼ା, କୋଶଳା ଶାଗ ମୁଁ କିପରି ଖରଡ଼ୁଛି ଦେଖିବା। ମୁଁ ଏଥିରେ ପାଣି ଦେଇଦେଲି, ଏବେ ଜାଇ ପକାଇବା। ଜାଇ ଏଥିରେ ମୁଁ ପରିବା କାଟିଛି, କ'ଣ କ'ଣ, ଏଇଟା ହେଲା ବାଇଗଣ, ଏଇଟା ଅମୃତଭଣ୍ଡା, ଏଇଟା ହେଲା କଖାରୁ, ଏଇଟା ହେଲା ସାରୁ। ଏତିକି ପରିବା ଦରକାର ଶାଗ ଖରଡ଼ିବା ପାଇଁ। ଜାଇଟାକୁ ଗୋଡ଼େଇ ଦେବା, କାହିଁକି ନା ଆମର ବିଲ ଯାଏ ନା, ସେଥିରେ ପାରୁଥିବେ ନିହାତି ଗୁରୁବାରର ଭିଡ଼ିଓ ବୋଲି। ଗୁରୁବାର କରୁଛି ତ ମାଆଙ୍କ ପାଇଁ, ସେଥିପାଇଁ ଗୋଟେ ଭିଡ଼ିଓ କରିଦେବା ଭାବିଲି ଆଉ। କେତେ ଗୋଡ଼ି ଦେଖ, ଆଉ ଥରେ ଗୋଡ଼ି ଲେଖେ, ଆଉ ଥରେ ବାହାରିବ, ଗୋଡ଼ିଲେ ଆଉ ଥରେ ବି ଗୋଡ଼ି ବାହାରେ। ଯାଇ ପକାଇଦେବା, ପାଣି ଫୁଟିଗଲାଣି। ଶାଗରେ ତ ହଳଦୀ ପଡ଼ିବନି ଜାଣିଛନ୍ତି, କେବଳ ଲୁଣ ପଡ଼ିବ। ମୁଁ ପ୍ରେସର୍ରେ ବସାଇ ଦେଉଛି, କାହିଁକି ନା ପ୍ରେସର୍ରେ ବସାଇ ଦେଲେ ଟିକେ ଜଲ୍ଦି ହେଇଯିବ। ଆଜି ସବୁ କାମ ପାଇଁ ଆଜି ତର ଭଲ, ସେଇଥିପାଇଁ ପ୍ରେସର୍ରେ ବସାଇ ଦେଲି, ନହେଲେ ଶାଗଟା ଖରଡ଼ିଲା ବେଳେ ଡେକ୍ଚିରେ ବସାଇଲେ ଭଲ ଲାଗେ, କାହିଁକିନା ସେଇଟା ଭଲ କି ସେ ଡାଲିଟା ମାନେ ଫାଳ ଫାଳ ହେଇକି ରୁହେ। ଏମିତିରେ କ'ଣ ଗୋଳି ହେଇଯିବ, ନା ଗୋଳି ହେବନି, ତଥାପି ପକାଇଦେବା ପରିବା। ଗୋଟେ ହୋଇସାରି ଦେଲେ କାଢ଼ିଦେବା,
ତାପରେ ଫୁଟିଗଲି ଶାଗ ପକାଇଦେଲେ ସେଥିରେ ପିଆଜ ପକାଇ ଫଳିଲେ ଭଲ ଲାଗେ, କିନ୍ତୁ ଆଜି ଯେହେତୁ ଗୁରୁବାର ମାର୍ଗଶ୍ରମିକ ସେଥିପାଇଁ ମୁଁ ଖାଲି ସୋରିଷ ଲଙ୍କା ପକାଇକି ପକାଇଲି। ଲୁଣ ପକାଇଦେବା ଡାଲିରେ, ତ ଲୁଣ ପକାଇଛି, ଶାଗରେ ଅଳ୍ପ ଲୁଣ ପକାଇବା, ଲୁଣ ମେଜି ମେଟୁ ଆମର ମାଗିଲାଣି, ତାକୁ ଭୋକ ହେଲାଣି ଖାଇବାକୁ, ପୂଜ ସରିନି ତାକୁ ଭୋକ ହେଇଗଲାଣି। ଆଗ ପକାଇଦେବା ଡାଲି, ଟିକେ ହେବ କ୍ଷୀର ଟିକେ ପକାଇଦେବା, କ୍ଷୀର ପକାଇଲେ ସାଧାଟା ଭଲ ହେବ।